ଉଠିଥିନୁ 2:30 ଖଣ୍ଡେ ବେଳେ ନିଦ ଭାଙ୍ଗିଲା ତୁମ ସେପଟରେ ଗୋଟେ କାନ୍ଦୁଥିଲା ମତେ ଶୁଭିଲା କାନ୍ଦଣା ଶୁଭିଲା କିଏ କାନ୍ଦୁଥିଲା ଲୋ ସତରେ ବା ମୁଁ ପାଉଁଜି ଝମ ଝମ ଶୁଭିଲା ଆମ ଝିଅ ପୁଅ ସେତିକି ଉଠିଥିଲା କାନ୍ଦୁଥିଲା ଏଦିନ ଯେଉଁ ଆମର ମେଳା ହେଉଥିଲା ସେ ବାବାଜୀ ଯେଉଁ ଏଠି ଶୋଇଥିଲେ କହୁଥିଲେ କହିଲେ ଗୋଟେ ଆମେ ଠିକ୍ ନିଷ୍ପଦ ରାତିର ଦେଖିଛୁ ଯେ ସେ ବିଷ୍ଣୁ ବାବା ଯେ କହୁଥିଲେ କହିଲେ ସେ ତାଙ୍କରି ଗୁହାଳ କତିରେ ଗୋଟେ ସ୍ତ୍ରୀ ଲୋକ ପୁଣିଆ ଧଳା ଲୁଗାଟେ ପିନ୍ଧିକି ଠିଆ ହେଇଥିଲା ସତ ଲୋ ରାତିରେ ଉଠୁଛୁ ନା ପଇସା କେତେ ଆଉ ଉଠିବନି ମୋ କଥା ବିଶ୍ୱାସ କରି କହିବୁ ତାକୁ କହି ମିଛରେ ତୁ କହିଦେବା ମାମା ସଦା ବେଟା ଠିକ୍ ଆମର ଥିଲା ଅଛି ନା ମା ସଦା ଇଏ କରିକି ତମେ କେବେ ଭୂତ ଦେଖିଛ ନା ଭୂତ କେବେ ଦେଖିଛ ନା ଭୂତ ଟିଭିରେ ଟିଭି ଦେଖେ ଟିଭି ଦୁଇଟା ତ ପଡ଼ିଲା ନା ସତରେ କେବେ ଦେଖିଛ ନା ଟିଭିରେ ଦେଖିବା କଥା ସତ ଦେଖିନି ଦେଖିନ ଖାଲି କୁହନ୍ତି ଶୁଣିଛ ଓହୋ ହଉ ଦୋକାନ ଯାଉଥିଲ ନା ନା ରେ ତା ଗୁରୁ କିଟେ ପଚାର ତୋ ପାଇଁ କହିଲୁ ବା ଉଠି ରାତିରେ ମୋତେ କେତେ ଡାକୁ କେତେ ଡାକୁ ବୁଝି ଚାଲି ହଉ ହଉ କହିଦେବ କହିଦେବ ମା ବାପା ହଉ ସଦା ମାକୁ ଟିକେ ହଉ ହଉ ଦାଦିକି ବି କହିଦେବ ଏଠି କ'ଣ ଛିଡ଼ଉଛୁ କି କୋଳି ଭଲ କୋଳି ଯେ କି କୋଳି ତା ନାଁ କ'ଣ କେଉଁଠୁ ଆସିଲା ସ୍କୁଲ ବାଡ଼ି କିଏ ଆଣିଥିଲା ତୁ ଜାମକୋଳି ସମସ୍ତଙ୍କୁ ଦେବୁ ନା ଦେବୁ ନା କାହାକୁ ଦେବୁ ମାକୁ ଦେମି ବଡ଼ାପାକୁ ଦେମି ଚିଲଣିକୁ ଦେମି ସୁପୁଡ଼ିକୁ ଦେମି ମଟୁକୁ ଦେମି ମାକୁ ଦେମି ଚାଚାକୁ ଦେମି ବଡ଼ ମାମାକୁ ଦେମି ବଡ଼ାପାକୁ ଦେମି ମୋତେ ଦେବୁ ନା କେତେଟା ଦେବୁ 3ଟା ଦଉନ ନା ନା ଥାଉ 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 ବସ ବସ ବସି ପଡ଼ ବସି ପଡ଼ ହଁ ହଁ सोमवार को तू स्कूल जीव ना इड़ी को ना स्कूल जीव ना सोमवार को तू कौला बड़ स्कूल जे में पाठ पढ़े कि बाहर किए बाहब सुन झियार झियार तो झियारी किए सुन सुनु कौला सुन पाठ पढ़े कि बड़ है कि बाहर बाहर जाम कोली बासुची नौन टिके सुगुना ना ना थाओ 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 दरकार नहीं तो काडे करिया ना हवन तकाय ना एजा कुटे यारी को या दारुता हूं खाली मो जोर बाजो जुआ के सिवा जोर जे बाजो ए कौन खाइछु देखानी कौन खाइछु लो तो पार्टी भीतर कौन देखाउ पृथ्वी हेलो पार्टी भीतर इमित कहीं देखाउ लो इमित कौन देखाउ तो पार्टीटा कौन खाइछु ना ना कूले नुहे किछ गोटे हेइछि तो पार्टी रो कौन मिछ कथा कहिछु कि हां नियाते गोटे किछ मिछ कहिथिबु बापा से मिछ कहिछि ना हे देख ता जीव तो हेनी किछ से कौन मिछ कहिछि ओली कुली खाइ तो जी मामा जाय बल लाल नहीं कौची से कौन मिछ कथा कहिछु सत कथा कह सुनो सुनो सत कथा कह कौन मिछ कथा कहिछु कुली खाई के नुहे कौन हेइछि गोटे तो पार्टी रो जानिनु काल रातिर बोधे तू शोइथिलु गोटे बेंग पशि हेइछि आसिकी सतर स्कूल जो कहूँ आसी मत छुआ मारुंट से मिछर ना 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 कौन सतर परा पापा से कौन मिछ कहूँ ब्लू कलर है ब्लू कलर तू कि जाने रो ब्लू कलर जो नुगड़ा
ପାଣି କୋଳି ଖାଇକି ହୁଁ ବ୍ଲୁ କର ଏଇ ବୋଲି କି କହୁଛି ବ୍ଲୁ କର ତୋ ତଣ୍ଟି କାହିଁ ପଡ଼ିଯାଇଛି? ଆଉ ଫୁଟି ପିଉଛି ବୋଲି ପାଟେ ପଡ଼ିଯାଉଛି। ଆଉ ଫ୍ରୁଟି କାହିଁକି ପିଉଛୁ? କାହିଁକି ମାଇ ପା କହୁଛି ଫୁଟି ଦିଟା ନେଇଯା ପିଇବୁ। କିଏ କହୁଛି? ମାଇ ମୋ ଆଈ ପାଖକୁ ଏ ଭିଡ଼ିଓଟା ପଠେଇମି ଦେଖିବା କୋଉଠି ଆଈ କହୁଛି। ସତ କହିନେ? ମା ବାପ ହୁଁ ସତ କହିନେ ଜଗନ୍ନାଥ ହେଇ ମିଛ କହିନେ ମା ବାପ। ଏଟା ଗୋଟେ କି ସମାଞ୍ଚ ଚୁଟିର ସ୍କୁଲ ନଗନେ ରବିବାର ଛୁଟି ହେନେ ଏଇ ବେପାର ଆଉ।